भाई এই ভিডিওটা মোর কিছু হিন্দু ভাই ମାନଙ୍କ ପାଇଁ। আরে ভাই এটি কিছু পিলাঙ্কর বুলেটে তেল পকেইকি ইনস্টাগ্রামରେ ରିଲ୍ କରିକି ଅନଲାଇନରେ ଗୋରକ୍ଷକ ଆଉ ହିନ୍ଦୁ ହବା ପାଇଁ ପଇସା ଅଛି ଆଜ୍ଞା। ହେଲେ ଯେତେବେଳେ ଏଇ ହିନ୍ଦୁ ଭାଇମାନଙ୍କୁ ଆଉ ଗୋରକ୍ଷକ ଭାଇମାନଙ୍କ ଗାଁରେ କିମ୍ବା ଆଖପାଖ ଗାଁରେ କୋଉ ଗୋମାତା କିମ୍ବା କୋଉ ଷେଣ୍ଢର ଆକ୍ସିଡେଣ୍ଟ ହୁଏ ସେତେବେଳେ ଏଇ ଗୋରକ୍ଷକ ଭାଇମାନଙ୍କୁ ଯେତେବେଳେ 500 ଟଙ୍କା କିମ୍ବା 1000 ଟଙ୍କା ସାହାଯ୍ୟ ପାଇଁ ମଗାଯାଏ ସେତେବେଳେ ହିନ୍ଦୁ ଭାଇମାନଙ୍କ ପାଖରେ ଗୋରକ୍ଷକ ଭାଇମାନଙ୍କ ପାଖରେ ପଇସା ନଥାଏ ଆଜ୍ଞା। କ'ଣ କହନ୍ତି କହିଲ, ସେ ପଡ଼ିଥାଉ ବେ, ସେ ପଡ଼ି ପଡ଼ି ଶୁଖିଯିବ ନହେଲେ ମରିଯିବ। ଯେ ସେଇ ଗୋରକ୍ଷକ ସେଇ ହିନ୍ଦୁ ଭାଇ ଆଜ୍ଞା ଯେଉଁମାନେ ଅନଲାଇନରେ ପ୍ରଚାର କରୁଛନ୍ତି ଆମେ ହିନ୍ଦୁ ଆମେ ଗୋରକ୍ଷକ, ବୁଝିଲେ, ଯେ ସେଇ ହିନ୍ଦୁ ଆଜ୍ଞା। ଏତିକି ନୁହଁ, ଆହୁରି ଅଛି। ଯେତେବେଳେ ଏଙ୍କ ଗାଁରେ କିମ୍ବା ଆଖପାଖ ଗାଁରେ କୋଉ ବୁଢ଼ା ବାପ କିମ୍ବା କୋଉ ଗରିବ ବାପ କୋଉ ଝିଅକୁ ବାହା ନ କରିପାରେ ଏଇ ହିନ୍ଦୁ ଭାଇମାନଙ୍କୁ ଯେତେବେଳେ ଟଙ୍କା 5000 କିମ୍ବା 10000 ସାହାଯ୍ୟ ମଗାଯାଏ, ଆରେ ଭାଇ ଦେଲ ଟଙ୍କା 5000 ସେ ବାପର ସାହାଯ୍ୟ କରିଦେବା କିମ୍ବା ସେ ଝିଅର ସାହାଯ୍ୟ କରିଦେବା, ଆମ ଦ୍ୱାରା ଯେତିକି ହବ ଆମେ ସାହାଯ୍ୟ କରିଦେବା। ହେଲେ ଏଇ ହିନ୍ଦୁ ଭାଇମାନେ କ'ଣ କହନ୍ତି ଜାଣିଛନ୍ତି? ସେ କ'ଣ ମୋ ଭଉଣୀ ନା ମୋ ଝିଅ, ସେ ତା ଭଉଣୀ ତା ଝିଅ ସିଏ ବୁଝିବ, ବୁଝିଲେ, ଇଏ ସେଇ ହିନ୍ଦୁ ଆଜ୍ଞା। ହେଲେ ଯେତେବେଳେ ସେଇ ଝିଅ ବାପ ବାହା ନ କରିପାରେ ଯେତେବେଳେ ଦୁଃଖରେ ଫାଞ୍ଚି ଦେଇକି ମରିଯାଏ, ଇଏ ସେତେବେଳେ ଆସନ୍ତି କ'ଣ କରିବା ପାଇଁ, ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇକି ଭାଇ ଜଷ୍ଟିସ୍ ଆମ ଭଉଣୀକି ନ୍ୟାୟ ଦରକାର କହିକି ମହମ୍ମଦ ଧରିକି ଆସିକି ରୋଡ୍ ଠିଆ ହେଇଛି ଆମ ଭଉଣୀକି ନ୍ୟାୟ ଦରକାର। ଇଏ ସେଇ ହିନ୍ଦୁ ଆଜ୍ଞା, ବୁଝିଲେ। ଆରେ ଭାଇ ଫାଷ୍ଟ ଗୋଟେ ମଣିଷ ବନ ପରେ ହିନ୍ଦୁ ବନିଆ, ବୁଝିଲ। ଜୟ ଜଗନ୍ନାଥ।